ଲାନ୍ସ ନାୟକ ଚନ୍ଦ୍ରଶେଖର ବ୍ୟାଚ୍ ନମ୍ବର 4164584 38 ବର୍ଷର ଅନ୍ତରାଳ ପରେ ସେ ଘରକୁ ଫେରିଛନ୍ତି ହେଲେ ସ୍ୱଦେହରେ ନୁହେଁ ବିଦେହରେ ସିଆଚୀନର ଏହି ବରଫାବୃତ ଚଟାଣ ତଳେ ଦୀର୍ଘ ବର୍ଷ ଶ୍ୱାସହୀନ ହୋଇ ରହିବା ପରେ ଆଜି ଦେହରେ ତ୍ରିରଙ୍ଗା ଢାଙ୍କି ହୋଇ ଘରକୁ ଫେରିଛି ତାଙ୍କ ମୃତଦେହ ସ୍ୱାମୀଙ୍କ ମୃତ୍ୟୁ ପରେ 63 ବର୍ଷିଆ ପତ୍ନୀ ଆଜି ହତବାକ୍ ନିଜ ପ୍ରାଣପ୍ରିୟଙ୍କ ଦେହାବଶେଷ ମିଳିଛି ସତରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଶୁଣିବାକୁ 38 ବର୍ଷ କଥାରେ କହିଲେ 3 ଯୁଗର ଅନ୍ତରାଳ ଯେଉଁଠି ମଣିଷ 3 ମିନିଟରେ ପର ହୋଇଯାଉଛି ସମୟର ସେହି ସନ୍ଧିକ୍ଷଣରେ ଜଣେ ଭାରତୀୟ ଯବାନଙ୍କ ମୃତଦେହକୁ ଭାରତୀୟ ସେନା ଠାବ କରିବା ଓ ଘରେ ପହଞ୍ଚାଇବା ନିଶ୍ଚିତ ଭାବେ ପ୍ରଶଂସନୀୟ ସିଆଚୀନର ବରଫାବୃତ ପାହାଡ଼ରେ ସେ ଦେଶ ସେବାରେ ନିୟୋଜିତ ଥିଲେ ଶତ୍ରୁ ସହ ଲଢ଼ି ଆମକୁ ସୁରକ୍ଷା ଦେଉଥିଲେ 1984 ମସିହା ମେ 29 ତାରିଖ ସିଆଚୀନରେ ପାକିସ୍ତାନ ବିରୋଧରେ ଅପରେସନ୍ ମେଘଦୂତରେ ସାମିଲ ଥିଲେ ଲାନ୍ସ ନାୟକ ଚନ୍ଦ୍ରଶେଖର ପାକିସ୍ତାନୀ ସେନା ସିଆଚୀନ ଗ୍ଲାସିୟର କିଛି ଅଂଶ ଦଖଲ କରିବା ପାଇଁ ଚେଷ୍ଟା କରୁଥିଲା ସେହି ସମୟରେ ଭାରତୀୟ ସେନା ଦ୍ୱାରା 1984 ଅପରେସନ୍ ମେଘଦୂତ ଆରମ୍ଭ କରାଯାଇଥିଲା ସେହି ସମୟରେ ସିଆଚୀନ ଗ୍ଲାସିୟରରେ ନିଖୋଜ ହୋଇଯାଇଥିଲେ ଲାନ୍ସ ନାୟକ 20 जवानों की पेट्रोल गई थी जो आइस स्टॉर्म में फंस गई और 20 के 20 जवान जो है मारे गए 15 की बॉडीज मिली और 5 की बॉडीज नहीं मिली जिसमें से एक के जवान की बॉडी अभी मिली है 38 साल के बाद में क्योंकि वहाँ पर तापमान मैंने कहा -45 डिग्री तक रहता है उसमें बॉडीज प्रिजर्व रहती है बिल्कुल उसी माफिक जैसे एल्प में 100-100 साल के बाद बॉडीज मिली हैं एब्सोल्युटली प्रिजर्व सियाचिन में भी अगर 200 साल के बाद बॉडी मिलेगी तो बिल्कुल ऐसे होगा जैसे कल ही मरे हुए हैं हिंदुस्तान की फ़ौज को मैं दाग देता हूँ कि इसको हवाई जहाज़ के माध्यम से उसके गांव तक ले जाया जाएगा और उसको फुल मिलिट्री ऑनर्स दिए जाएंगे मैं उसकी बीवी को और उसके बच्चों को देशवासियों की तरफ से पूरी श्रद्धांजलि देता हूँ ଏହି ଘଟଣାକୁ 38 ବର୍ଷ ବିତି ଯାଇଥିଲେ ବି ତାଙ୍କର ପତ୍ତା ମିଳିନଥିଲା ଦିନ ଗଡ଼ିବା ସହ ମିଳିବା ଆଶା ବି ହରେଇ ବସୁଥିଲେ ପରିବାର ଲୋକେ ହେଲେ 3 ଦିନ ତଳେ ସିଆଚୀନର ଏକ ପୁରୁଣା ବଙ୍କରରୁ ନିଖୋଜ ଯବାନଙ୍କ ପାର୍ଥିବ ଶରୀର ଠାବ ହୋଇଥିଲା ସେନାବାହିନୀର ଜଣେ କମାଣ୍ଡରଙ୍କ ସୂଚନା ଅନୁଯାୟୀ ଆର୍ମି ନମ୍ବର ଥିବା ପରିଚୟ ଡିସ୍କ ସାହାଯ୍ୟରେ ଚିହ୍ନଟ କରାଯାଇଥିଲା ଆଉ ପରେ ସରକାରୀ ସେନା ରେକର୍ଡରୁ ଅଧିକ ବିବରଣୀ ମିଳିପାରିଥିଲା ଜାତୀୟ ପତାକାରେ ଗୁଡ଼ା ହୋଇ ସିଆଚୀନ ଯବାନଙ୍କ ଦେହାବଶେଷ ତାଙ୍କ ଜନ୍ମ ମାଟିରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି ଚନ୍ଦ୍ରଶେଖରଙ୍କ 63 ବର୍ଷିଆ ପତ୍ନୀ ଏବଂ ତାଙ୍କ ଗ୍ରାମବାସୀମାନେ ହଲ୍ଦୱାନିରୁ ତାଙ୍କ ଦେହାବଶେଷ ଗ୍ରହଣ କରିଥିଲେ ଏହି ଅବସରରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀ ଓ ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ ବାସଭବନରେ ତାଙ୍କ ଦେହାବଶେଷ ପହଞ୍ଚିବା ପରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା हम पूरे उत्तराखंड सरकार की तरफ से उत्तराखंड की जनता की तरफ से उनको नमन करते हैं और उनके पारिवारिक जनों के लिए जो भी हमसे उनके परिवार के लिए हम उनके साथ हैं उनकी शहादत हमेशा से हमारे लिए स्मरण में रहे उत्तराखंड के आने वाली पीढ़ी के लिए स्मरण में रहे उसके लिए हम हमेशा जो भी उनकी स्मृति में हुआ वह काम भी आगे करेंगे ब्यूरो रिपोर्ट अर्गस न्यूज़